ତମେ କଣ କରୁଛ? ଖାଇସାରିଲଣି? ନାଇଁ ପାଣି ଆଉ କଣ କୁହ? ଆଉ ଏଇ କଣ ପାଣି ଗ୍ଲାସ ଟା ଟିକେ ଆଣେ। ମୁଁ ଦେଇପାରିବିନି, ତୁ ଯା ନେଇ ଆ। ହଁ କୁହ। ନାଇଁ ମ ଏଇଆଡେ ଭାରି ବିରକ୍ତି ଲାଗିଲାଣି ଏଇ ଘରେ। କେବେ ଆସିବ କହିଲ ଦେଖା କରିବାକୁ? କାମ ଅଛି। କଣ ତୁ କାହିଁ ମୋ ପଛରେ ପଡି ଯାଇଛୁ କହିଲୁ? ଆରେ ମତେ ଖାଇବାକୁ ତ ଦେ। ମୁଁ ଖାଇବାକୁ ଦେଇପାରିବିନି, ତୁ ଯା ବୋଉକୁ କହିବୁ ଖାଇବାକୁ ଦବ। ଆରେ ବୋଉ ନାହିଁ ବୋଲି ତ ମୁଁ ତତେ ମାଗୁଛି ନା। ହେ ତମେ କୁହ ମ। ନା ମ ଏଇଆଡେ ଭାରି ବିରକ୍ତି ଲାଗୁଛି ଏଠି। ମୁଁ ଫୋନ ଦେଇପାରିବିନି, ଖାଇବାର ଇଚ୍ଛା ଅଛି ଖା, ନହେଲେ ନାହିଁ ପଳା ଏଠୁ। ଆରେ ମୁଁ ତ ବଡ ଭାଇ ହେବିଟି, ତୁ ଏମିତି କଣ ବ୍ୟବହାର କରୁଛୁ ମୋ ସହିତ? ଆରେ ମୁଁ ତ ବଡ ଭାଇ, ତୁ ମୋ ସାନ ଭଉଣୀ, ଟିକେ ସମ୍ମାନ ଦେଇକି ତ କଥାବାର୍ତ୍ତା କର। ମୁଁ ସେ ସମ୍ମାନ ଦେଇପାରିବିନି, ବୁଝିଲୁ? ରଖେଇ ଦେବେନି ଟିକେ, ମୋ ମୁଣ୍ଡ ଖରାପ କରିସାରିଲାଣି। ଆଜ୍ଞା, ଛୋଟମାନେ ବଡମାନଙ୍କୁ ଭୟ କରୁଥିଲେ, କାହିଁକି ଜାଣିଛନ୍ତି? ବଡମାନଙ୍କର ତାଙ୍କ ପ୍ରତି ସ୍ନେହ ଆଉ ଶ୍ରଦ୍ଧା ଥିଲା। ହେଲେ ଏବେ ଓଲଟା, ବଡମାନେ ଏ ସାନ ପିଲାମାନଙ୍କୁ ଡରୁଛନ୍ତି, କାହିଁକି ନା ସେମାନଙ୍କର ଅଭଦ୍ରାମି ଆଉ ଅପମାନ ପାଇଁ। ତ ଦୟାକରି କୌଣସି ସାନ ବା ବୟସରେ ଛୋଟ ସେମାନେ ବଡମାନଙ୍କୁ, ଗୁରୁଜନ ମାନଙ୍କୁ କେବେ ଅପମାନ କରନ୍ତିନି, କି ତାଙ୍କୁ ଅଭଦ୍ରାମି ସହିତ କଥା ହୁଅନ୍ତି।